ବର୍ଷ ଆରମ୍ଭ। ସେଇଥିରେ ପ୍ରଗତୀ ପରିବାର ତରଫରୁ ଆଜି ଯେଉଁ ପଣା ବଟା ଯାଉଛି ତାକୁ ଧନ୍ୟବାଦ। ପ୍ରତି ବର୍ଷ ଏମିତି ନିଜ ଲୋକମାନଙ୍କୁ କୁନି କୁନି ପିଲାଙ୍କୁ ମା ଭଉଣୀ ଭାଇମାନଙ୍କୁ ପଣା ବାଣ୍ଟନ୍ତୁ। ଇଏ ଯେଉଁ ଖରା ହେଉଛି ଏ ଖରାରେ ଏକମାତ୍ର ମେଡ଼ି ହେଉଛି ଏ ସର୍ବତ। ଏଇ ସର୍ବତ ଜରିଆରେ ଲୋକଙ୍କୁ ସାହାଯ୍ୟ କର ଏବଂ ଏ ଖରାରୁ ବଞ୍ଚିବା ପାଇଁ ସହଯୋଗ କରାଇ ଦିଅ। ଇଏ ପିଅ ଯାହା ଦିଅ ଆସନ୍ତୁ ଯାଅ। ହଉ ଧନ୍ୟବାଦ।